ନମସ୍କାର। ରାଜ୍ୟର ଛୋଟ ବଡ଼ ଖବର ସହ ସନ୍ଧ୍ୟା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସମ୍ପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ଶୁଣିନେବା ମୁଖ୍ୟ ଖବର। ମହାନଦୀ ବିବାଦରେ ପ୍ରତିକ୍ରିୟା ରଖିଲେ ଦାମ ରାଉତ, କହିଲେ ରମଣ ସିଂ ନିଜ ଆଡ଼ୁ କେବେ ନବୀନଙ୍କ ସହ କଥା ହୋଇଛନ୍ତି କି। ପଞ୍ଚାୟତ ନିର୍ବାଚନ ପାଇଁ ଅତି ସମ୍ବେଦନଶୀଳ ଓ ସମ୍ବେଦନଶୀଳ ବୁଥ୍ ଚିହ୍ନଟ, ନିୟମଗିରିରେ ଜେସିବି ଟ୍ରାକ୍ଟର ଓ ପାଣି ଟ୍ୟାଙ୍କର ଜାଳିଦେଲେ ମାଓବାଦୀ। କଟକର ଦୁଇ ସରକାରୀ ଓକିଲଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ମାମଲା, ଆଗକୁ ଆସିଲା ଓକିଲ ସଂଘ। ଏବଂ ଦ୍ୱିତୀୟ ଦିବସରେ କୋହଲିଙ୍କ 204 ରନ୍, 687 ରନ୍ରେ ଭାରତର ପାଳି ଘୋଷଣା। ଏଥର ସମ୍ପୂର୍ଣ୍ଣ ଖବର। ମହାନଦୀ ପ୍ରସଙ୍ଗରେ ରାଜ୍ୟ ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବର୍ଷିଛନ୍ତି। ଦିନକ ମଧ୍ୟରେ ବିବାଦ ସମାଧାନ ହୋଇଯିବ ବୋଲି କହୁଥିବା ରମଣ ସିଂ ନିଜ ଆଡ଼ୁ କେବେ ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇଛନ୍ତି ବୋଲି ଡକ୍ଟର ରାଉତ ପ୍ରଶ୍ନ କରିଛନ୍ତି। ଓଡ଼ିଶାର ଜଣେ କେନ୍ଦ୍ରମନ୍ତ୍ରୀ ରାଜ୍ୟରେ 28 ଦିନ ରହୁଥିବା ବେଳେ କେବେ ମହାନଦୀ ବିବାଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କି ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ପଞ୍ଚାୟତ ନିର୍ବାଚନରେ ରମଣ ସିଂଙ୍କ ପ୍ରଚାରକୁ ନେଇ ଦାମ ରାଉତ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି ବାହାର ରାଜ୍ୟର ମୁଖ୍ୟମନ୍ତ୍ରୀ ପଞ୍ଚାୟତ ପ୍ରଚାରକୁ ଆସିବା ଉଚିତ ନୁହେଁ, ସରକାରୀ ରାଜକୋଷରୁ ଅର୍ଥ ବ୍ୟୟ କରାଯାଇ ଦଳୀୟ ପ୍ରଚାର କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଏହା ସହିତ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ମଧ୍ୟ ଶ୍ରୀ ରାଉତ ଟାର୍ଗେଟ କରିଛନ୍ତି। ଅନ୍ୟପକ୍ଷରେ ପଞ୍ଚାୟତ ନିର୍ବାଚନରେ ଷ୍ଟାର ପ୍ରଚାରକ ପ୍ରସଙ୍ଗରେ ସାମ୍ବାଦିକମାନଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି ଯେ ଷ୍ଟାର ପ୍ରଚାରକ ନେଇ ଏଇ ଯାଏ ତାଙ୍କୁ କେହି କିଛି କହିନାହାନ୍ତି, ଖବରକାଗଜରେ ତାଙ୍କ ନାଁ ବାହାରିଥିଲା ବୋଲି ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନ କମିଶନ ପକ୍ଷରୁ ରାଜ୍ୟରେ 92,032 ୱାର୍ଡ ପ୍ରତିଷ୍ଠା କରାଯିବ। ସୁରକ୍ଷା ଦୃଷ୍ଟିକୋଣରୁ ସମୁଦାୟ ବୁଥ୍ରୁ 8,491 ବୁଥ୍କୁ ଅତି ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଥିବା ବେଳେ 18,931 ବୁଥ୍ ସମ୍ବେଦନଶୀଳ ଭାବେ ଚିହ୍ନଟ ହୋଇଛି। ସେଥିରୁ ମାଓପ୍ରବଣ କନ୍ଧମାଳ ଜିଲ୍ଲାରେ ସର୍ବାଧିକ 1,076 ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ଏହା ସହିତ କଟକ ଜିଲ୍ଲାରେ ସର୍ବାଧିକ 1,841 ସମ୍ବେଦନଶୀଳ ବୁଥ୍ ରହିଛି। ଚିହ୍ନଟ ହୋଇଥିବା ଅତି ସମ୍ବେଦନଶୀଳ ଓ ସମ୍ବେଦନଶୀଳ ବୁଥ୍ରେ CCTV ଓ ଭିଡ଼ିଓଗ୍ରାଫି ବ୍ୟବସ୍ଥା କରାଯିବ ବୋଲି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ ସୂଚନା ଦେଇଛନ୍ତି। CCTV ଓ ଭିଡ଼ିଓଗ୍ରାଫି ବ୍ୟବସ୍ଥା ଲାଗି ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ବୁଥ୍ରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ସ୍ଥାନୀୟ ଥାନାର ଜଣେ SI ଏହାର ଦାୟିତ୍ୱ ଦିଆଯିବ। ପୋଲିସ ବିଭାଗର ସୂଚନା ଅନୁସାରେ ପୂର୍ବ ରେକର୍ଡକୁ ଅନୁଧ୍ୟାନ କରି ଏବଂ ଯେଉଁ ଅଞ୍ଚଳର ଅଧିକ ପୋଲିସ ଷ୍ଟେସନ ଅଛି ଓ ପୋଲିସ କର୍ମଚାରୀ ଅଧିକ ଅଛନ୍ତି ତାକୁ ଧ୍ୟାନରେ ରଖି ବୁଥ୍ର ଶ୍ରେଣୀ ବିଭାଗ କରାଯାଇଥିବା ସଚିବ ସୂଚନା ଦେଇଛନ୍ତି। କଲ୍ୟାଣସିଂହପୁର ନିୟମଗିରି ଅଞ୍ଚଳରେ ପୁଣି ମାଓବାଦୀ ମାତିଛନ୍ତି। ନିୟମଗିରି ନିକଟ ଡେଙ୍ଗିଲିଲିଠାରେ ମାଓବାଦୀମାନେ ପୋଡ଼ାଜଳା କରିଛନ୍ତି। ମାଓବାଦୀମାନେ ରାସ୍ତା କାମରେ ନିୟୋଜିତ ଥିବା ଟ୍ରକ୍ ଯନ୍ତ୍ରପାତିକୁ ପୋଡ଼ାଜଳା କରିଛନ୍ତି। ଏଥିରେ 2 JCB, 2 ଟ୍ରାକ୍ଟର, ପାଣି ଟ୍ୟାଙ୍କର ଜଳିଯାଇଥିବା ସୂଚନା ମିଳିଛି। ମାଓବାଦୀଙ୍କ ଉପଦ୍ରବରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ପଞ୍ଚାୟତ ନିର୍ବାଚନ ସମୟରେ ମାଓବାଦୀଙ୍କ ଏହି କାର୍ଯ୍ୟକଳାପ ସୁରକ୍ଷା ବ୍ୟବସ୍ଥା ଲାଗି ପୋଲିସ ଆଗରେ ଏକ ଚ୍ୟାଲେଞ୍ଜ ସଦୃଶ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କଟକରେ ଦୁଇ ସରକାରୀ ଓକିଲଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ମାମଲାରେ ହାଇକୋର୍ଟ ବାର୍ ସମ୍ପାଦକ ଉମେଶ ବେହେରା କହିଛନ୍ତି ଯେ ମୁଖ୍ୟ ବିଚାରପତିଙ୍କୁ ଅବଗତ କରାଯାଇଛି। ଘଟଣାର CCTV ଫୁଟେଜ୍ ଯାଞ୍ଚ କରାଯାଇ କୌଣସି ଦୁର୍ବ୍ୟବହାର ହୋଇନଥିବା ଜଣାପଡ଼ିଛି। ଘଟଣାର ଉପଯୁକ୍ତ ତଦନ୍ତ ପାଇଁ ପୋଲିସ DGଙ୍କୁ ନିବେଦନ କରାଯାଇଛି ବୋଲି ସେ କହିଛନ୍ତି। ଅଭିଯୋଗ ମିଥ୍ୟା ପ୍ରମାଣିତ ହେଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଓକିଲ ସଂଘ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ଗତ 7 କ୍ରାଇମବ୍ରାଞ୍ଚର ଜଣେ ମହିଳା ଅଧିକାରୀ ଲିଫ୍ଟରେ ଯାଉଥିବା ବେଳେ 2 ସରକାରୀ ଓକିଲ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ କରିଥିଲେ। ଏନେଇ କଟକ ଲାଲବାଗ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। କଟକ DCP ସଞ୍ଜୀବ ଅରୋରା ଘଟଣାର ତଦନ୍ତ କରିବା ପାଇଁ ଲାଲବାଗ ଥାନାକୁ ନିର୍ଦ୍ଦେଶ ଦେଇଥିଲେ। ରାଉରକେଲାର କୁଆଁରମୁଣ୍ଡା ବ୍ଲକର 5 ମହିଳା କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି, ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ମହିଳା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସମସ୍ତ ମହିଳା ଝାରବେଡ଼ ଗ୍ରାମର ହୋଇଥିବା ଜଣାପଡ଼ିଛି।
ଖେଳ ଖବର ହାଇଦ୍ରାବାଦ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ବାଂଲାଦେଶ ବିପକ୍ଷ ଏକମାତ୍ର ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଭାରତ 6 wicketରେ 687 ରନ୍ କରି ପାଳି ଘୋଷଣା କରିଛି। ଅଧିନାୟକ କୋହଲିଙ୍କର କ୍ୟାରିୟରର କୀର୍ତ୍ତିମାନ ଚତୁର୍ଥ ଦ୍ୱିଶତକ, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଦ୍ଧିମାନ ଶାହାଙ୍କ 106 ଏବଂ ରବୀନ୍ଦ୍ର ଜାଡେଜାଙ୍କ 60 ରନ୍ ବଳରେ ଭାରତ 6 wicket ବିନିମୟରେ 687 ରନ୍ କରି ପାଳି ଘୋଷଣା କରିଛି। ଏହି ମ୍ୟାଚ୍ରେ ବିଶ୍ୱର ପ୍ରଥମ ଦଳ ଭାବେ ଭାରତ ଲଗାତର 3 ଟେଷ୍ଟ ମ୍ୟାଚ୍ରେ 600 ଅଧିକ ରନ୍ କରି ରେକର୍ଡ ସ୍ଥାପନା କରିଛି। ଏହା ପୂର୍ବରୁ ଭାରତ ଗତବର୍ଷ ଡିସେମ୍ବର ମାସରେ ଇଂଲଣ୍ଡ ବିପକ୍ଷରେ ଚେନ୍ନାଇ ଟେଷ୍ଟରେ 769 ଏବଂ ମୁମ୍ବାଇ ଟେଷ୍ଟରେ 631 ରନ୍ ସଂଗ୍ରହ କରିଥିଲା। ଖବର ପ୍ରକାଶ ବେଳକୁ ବାଂଲାଦେଶ ପ୍ରଥମ ପାଳି ଆରମ୍ଭ କରି ବିନା ୱିକେଟ୍ରେ 30 ରନ୍ ସଂଗ୍ରହ କରିଥିଲା। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ମହାନଦୀ ବିବାଦରେ ଦାମଙ୍କ ପ୍ରତିକ୍ରିୟା, କହିଲେ ରମଣ ସିଂ ନିଜ ଆଡ଼ୁ କେବେ ନବୀନଙ୍କ ସହ କଥା ହୋଇଛନ୍ତି କି? ପଞ୍ଚାୟତ ନିର୍ବାଚନ ପାଇଁ ଅତି ସମ୍ବେଦନଶୀଳ ଓ ସମ୍ବେଦନଶୀଳ ବୁଥ୍ ଚିହ୍ନଟ, ନିୟମଗିରିରେ ଜେସିବି ଟ୍ରାକ୍ଟର ଓ ପାଣି ଟ୍ୟାଙ୍କର ଜାଳିଦେଲେ ମାଓବାଦୀ। କଟକର 2 ସରକାରୀ ଓକିଲଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ମାମଲା, ଆଗକୁ ଆସିଲା ଓକିଲ ସଂଘ। ଦ୍ୱିତୀୟ ଦିବସରେ କୋହଲିଙ୍କ 204 ରନ୍, 687 ରନ୍ରେ ଭାରତର ପାଳି ଘୋଷଣା। ଶେଷ ହେଲା ସନ୍ଧ୍ୟା ଖବର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.radioodisha.com। ନମସ୍କାର।